ଆବାସ ଯୋଜନାରେ ସ୍ୱପ୍ନ ମୁଣ୍ଡ ଉପରେ ଛାତ, ଜରିପାଲ କୁଡ଼ିଆରେ ଡହଳ ବିକଳ ପାଞ୍ଚ ଜୀବନ। ଦୀର୍ଘ ବର୍ଷ ହେଲା ଗୁହାରି କରିବି ଚୁପ ପ୍ରଶାସନ, ପଚିଶ ବର୍ଷ ଶାସନରେ ରହିବି ଘର ଦେଇପାରିଲାନି ବିଜେଡି। ଇଏ ଦେଖନ୍ତୁ ବର୍ଷା ଦିନେ କିଭଳି ଦୟନୀୟ ଅବସ୍ଥା, ନୂଆଣିଆ ମାଟି ଘର କେତେବେଳେ ବି ଧସି ଯାଇପାରେ, ସାହାରା ଦେଇଛି ଜରିପାଲ ଓ ଟିଣ। ଏହି ଭଙ୍ଗା ଦଦରା କୁଡ଼ିଆରେ ବୃଦ୍ଧ ବାପା ମା, ରୋଗିଣା ପୁଅ, ଝିଅ ଓ ନାତି ଦାରିଦ୍ର୍ୟତାର କଷାଘାତରେ ଘାଣ୍ଟି ହେଉଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଠ ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗାଁର ପ୍ରଫୁଲ୍ଲ ପ୍ରଧାନଙ୍କ ପରିବାର। ବର୍ଷା ଦିନେ ଘରେ ପାଣି ପଶି ଯାଉଛି, ହେଲେ କିଛି ବାଟ ନଥିବା ବେଳେ ଗୋଟିଏ ଘର ଭିତରେ ଯେମିତି ସେମିତି କାଳତିପାତ କରୁଛନ୍ତି ପାଞ୍ଚ ପ୍ରାଣୀ, କାହିଁକି ନା ନିଜର ଭିଟା ମାଟି ଖଣ୍ଡେ ନାହିଁ। ରୋଗରେ ତ ଝିଅ ପଡିଲା, ପୁଅ ତ ପଡିଲା, ଆଉ ଜୈନ୍ତ ହେଟିଙ୍ଗ ଆର ଅବସ୍ଥାରେ ପଡିଲା। ଆଉ ଏଇ ତ ଆମେ ପାଞ୍ଚ ଫୁଟ ଧରିକି ତ କୁଡ଼ିଆଟାରେ ଚଳୁଛି ସରକାରୀ ଜାଗାଟାରେ, ଆଉ ଘର ନାହିଁ, ଦୁଆର ନାହିଁ, ଆଉ କ'ଣ କରିବୁ। ଆମେ ସରକାରୀ ଗୁହାରି କରୁଛୁ, ଆମେ କେମିତି ଦିଅନ୍ତୁ ଚଳୁ, କେମିତି ଆମେ ଏମିତି ଅବସ୍ଥାରେ ପଡ଼ୁଛୁ। କାଠ କାମ କରି ପରିବାର ପୋଷୁଥିବା ପ୍ରଫୁଲ୍ଲ ବୟସର ଚାପରେ ନଇଗଲେଣି। ଏଣେ ଦାଦନ ଯାଇ ପ୍ରଫୁଲ୍ଲଙ୍କ ଚାଳିଶ ବର୍ଷର ବଡ଼ ପୁଅ ମିଟୁ ପ୍ରଧାନ ଗତ ଦୁଇ ବର୍ଷ ହେଲା ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ଆବଶ୍ୟକ ଘର ଅଭାବରୁ ପଡ଼ୋଶୀ ଆରତ ଦାସଙ୍କ ଘରେ ସେ ଆଶ୍ରୟ ନେଇଛି। ସେହିପରି ଜ୍ୱାଇଁର ମୃତ୍ୟୁ ପରେ ବିଧବା ଝିଅ ନାତିର ଦାୟିତ୍ୱ ପ୍ରଫୁଲ୍ଲଙ୍କ କାନ୍ଧରେ। ପ୍ରଫୁଲ୍ଲଙ୍କ ପତ୍ନୀ ଶାନ୍ତି ବି ମୂଲ ଲାଗି ଦୁଇ ପଇସା ରୋଜଗାର କରି ରୋଗିଣା ପୁଅ ଓ ଝିଅର ଔଷଧ ଖର୍ଚ୍ଚ ଉଠାଉଛନ୍ତି। ବାର ବର୍ଷର ନାତି ପାଠପଢ଼ା ଛାଡ଼ି ଛେଳି ଚରାଉଛି, ସାହାଯ୍ୟ ଲାଗି ଅନେକବାର ଗୁହାରି କରିଛନ୍ତି ପ୍ରଫୁଲ୍ଲ, ହେଲେ ଜିଲ୍ଲା ପ୍ରଶାସନ ସତେ ଯେମିତି ତାଙ୍କ ପାଇଁ ଆଖି ବୁଜି ଦେଇଛି। ଦୁଇଟା ପିଲା ପୁଅ ଝିଅ ରୋଗଣା ହେଇ ପଡ଼ୁଛନ୍ତି, ତାଙ୍କୁ ଟିକେ କିଛିଟା ସାହାଯ୍ୟ ନାହିଁ। କୁଡ଼ିଆ ଘରଟା ଅଛି, ପାଲ ପଡ଼ିଛି, ଚିରିକିରି ପଡ଼ିଛି, ସେ ଘରେ ରହିପାରୁନାହାନ୍ତି। ଆମ ଘରଟାକୁ ତାଙ୍କୁ ଟିକେ ସାହାଯ୍ୟ ଦେଇଛୁ, ରୋଗଣା ପିଲା ଦୁଇଟା ଅଛନ୍ତି। ତ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ପ୍ରଫୁଲ୍ଲ ପ୍ରଧାନଙ୍କ ବିଷୟରେ ଜାଣିବାକୁ ପାଇଲି। ମୁଁ ଆମର ସଦର ଆର୍ଆଇଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଛି, ସେ ଫିଲ୍ ଇନ୍କ୍ୱାରି କରିବେ, ମୁଁ ବି ଫିଲ୍ ଇନ୍କ୍ୱାରି ପ୍ଲାନ୍ କରୁଛି ସରକାରୀ ସାହାଯ୍ୟ ହିସାବରେ, ଯାହା ତାଙ୍କୁ ସାହାଯ୍ୟ କରିହେବ। ଯଦି ଭୂମିହୀନ ଥିବେ ଆମେ ତାଙ୍କୁ ଭୂମି ଯୋଗାଇବା ପାଇଁ କିଛି ସ୍କିମ୍ରେ ଚେଷ୍ଟା କରିବୁ। ସେଇଟା ମୁଁ ଆମର ଲୋକାଲ୍ ବିଡ଼ିଓଙ୍କ ସହିତ କଥା ହେଇ ଯାହା ଆମର ସରକାରୀ ଦାୟରା ଭିତରେ ଯାହା ତାଙ୍କୁ ସାହାଯ୍ୟ ଦେଇହେବ ସେ ବିଷୟରେ ମୁଁ ଉପର ହାୟର ଅଥରିଟିଙ୍କୁ ଜଣାଇବି। ଆମ ଲେବୁଲ୍ରେ ବି ଯାହା ହେଇପାରିବ ମୁଁ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ ଆମେ। ଦୀର୍ଘ ବର୍ଷ ହେଲା ଘର ଖଣ୍ଡିଏ ଲାଗି ସରକାରୀ ଅଫିସ ଧାଉଛନ୍ତି ପ୍ରଫୁଲ୍ଲ, ହେଲେ ପଚିଶ ବର୍ଷ ଶାସନ କରିବି ଅପାରଗ ବିଜେଡି ସରକାର ଗରିବଙ୍କୁ ଘର ଖଣ୍ଡିଏ ଦେଇପାରିନି। ଏବେ ନୂଆ ସରକାର ଉପରେ ଭରସା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।